ଏଇ ଯେଉଁ ପର୍ବଟା ହେଉଛି, ଆରମ୍ଭ ଯିଏ କରିଛନ୍ତି, ଯାହାଙ୍କ ନାଁ ଏବେ ଆପଣମାନେ ଶୁଣିଲେ, ଆମର ଓଡ଼ିଶାର ବରପୁତ୍ର, ଜଣେ ଖାଣ୍ଟି ଓଡ଼ିଆ, ଯେ ଓଡ଼ିଆ ଭାଷାକୁ ଭଲ ପାଆନ୍ତି, ସଂସ୍କୃତିକୁ ଭଲ ପାଆନ୍ତି, ଓଡ଼ିଆ ମାଟିକୁ ଭଲ ପାଆନ୍ତି, ସେ ଏଇ ପର୍ବଟି ଆରମ୍ଭ କରିଛନ୍ତି ଏବଂ ତାଙ୍କ ସାଙ୍ଗରେ ମଧ୍ୟ ଅନେକ ଅନେକ ଉତ୍ସାହୀ ଓଡ଼ିଆ ସ୍ୱାଭିମାନୀ ଯୁବକ ଅଛନ୍ତି। ଜଣେ ଏକା କେହି କେବେ କରିପାରେନି। ସେ ଗୋଟେ ଭଲ ଉଦ୍ଦେଶ୍ୟରେ କାମ କରୁଛନ୍ତି ବୋଲି ତାଙ୍କ ସାଙ୍ଗରେ ଆପଣମାନେ ଅଛନ୍ତି। ତେଣୁ ଏଇଭଳି ଗୋଟିଏ ପର୍ବ ଏଠି ହେଇପାରିଲା। କହିଲେ ଯେ ଏଇଟା ଦିଲ୍ଲୀକି କେମିତି ଆଣିବା ବୋଲି ଆମେ ଚାହୁଁଥିଲୁ। ଦିଲ୍ଲୀ କାହିଁକି? ଓଡ଼ିଶାର ଯେଉଁ ସଂସ୍କୃତି, ତାକୁ ଯେଉଁ ଜାଗାରେ ପ୍ରଦର୍ଶନ କଲେ ବି, ସଂସ୍କୃତିର ଯେକୌଣସି ବିଭବ, ସଂସ୍କୃତି ଏତେ ପରିବ୍ୟାପକ ଶବ୍ଦ ଯେ ତାକୁ ଇଏ କରିବା, ଡିଫାଇନ୍ କରିବା ବା ସଂସ୍କୃତିର ଗୋଟେ ସଂଜ୍ଞା ଦେବା ଭାରି କଷ୍ଟ। ୟୁନେସ୍କୋ ଯେତେବେଳେ ସଂସ୍କୃତିର ଗୋଟିଏ ସଂଜ୍ଞା ନିରୂପଣ କରିବା ପାଇଁ ଗୋଟିଏ ବୈଠକ କରିଥିଲେ ବହୁ ବର୍ଷ ତଳେ, ସେତେବେଳେ କେ ଏମ୍ ମୁନ୍ସିଙ୍କୁ ନେଇଥିଲେ ଏବଂ ରାଧାକୃଷ୍ଣଙ୍କୁ ନେଇଥିଲେ। ସେମାନେ ବହୁ ଗବେଷଣା କରିକିରି, ସଂସ୍କୃତି ବିଷୟରେ ବହୁ ଡିକ୍ସନାରୀ ଦେଖି ଶେଷକୁ ଗୋଟିଏ ଧାଡ଼ି କହିଥିଲେ ଯେ ସଂସ୍କୃତି ବିଷୟରେ କ'ଣ ଆମେ ନିର୍ଣ୍ଣୟ କରିବା ସଂଜ୍ଞା, ଏହା ଏକ କଠିନ ବ୍ୟାପାର, ସେ କହିଥିଲେ। ପ୍ରକୃତରେ ସଂସ୍କୃତିର ସଂଜ୍ଞା ନିରୂପଣ କରିବା ଗୋଟେ କଠିନ ବିଷୟ। ଆଉ ବିଶେଷ କରି ଆମ ଓଡ଼ିଆ ସଂସ୍କୃତି, ଆମ ନିଜେ ସମସ୍ତେ ନିଜ ସଂସ୍କୃତିକି ନେଇ ଗର୍ବ କରିବା ଉଚିତ। କରୁଛନ୍ତି କି ନାହିଁ ଆପଣମାନେ ମୁଁ ଜାଣିନି, ନିଶ୍ଚୟ କରୁଛନ୍ତି, ସେଥିପାଇଁ ଏଠାରେ ଉପସ୍ଥିତ ହୋଇଛନ୍ତି। ବାକି ଯେଉଁ ଓଡ଼ିଆମାନେ ଅଛନ୍ତି ସାରା ବିଶ୍ୱରେ, ମୁଁ ସେମାନଙ୍କୁ ବି ପଚାରୁଛି। ସେମାନେ ଏଇ ଓଡ଼ିଶା ମାଟିରୁ ଯାଇକରି ବିଭିନ୍ନ ସ୍ଥାନରେ ବହୁ ଉଚ୍ଚ ସ୍ଥାନରେ ଅଛନ୍ତି। ସେମାନଙ୍କର ନାମ ବର୍ତ୍ତମାନ ଗୋଟେ ଲମ୍ବା ତାଲିକା ହେବ। ସେମାନେ ବି ମୁଁ ଓଡ଼ିଆ ବୋଲି ଗର୍ବ କରନ୍ତୁ ଏବଂ ଓଡ଼ିଆର ସଂସ୍କୃତିକୁ ଭୁଲନ୍ତୁ ନାହିଁ, ଓଡ଼ିଆ ଭାଷାକୁ ଭୁଲନ୍ତୁ ନାହିଁ।